ସାଙ୍ଗମାନେ ଦେଖନ୍ତୁ ଆମେ ଡ୍ୟୁଟିରୁ ଯାଉ ଯାଉ ଦେଖିଲୁ ଗୋଟେ ବଡ଼ କୁମ୍ଭୀର। ଏ ଦେଖ ମୁଁ ଆପଣଙ୍କୁ ଦେଖି ଯାଉଛି ଗୋଟେ ବଡ଼ କୁମ୍ଭୀର ନଈରେ ଭାସୁଛି ଏବେ। ଦେଖନ୍ତୁ ଟିକେ ଦୂରରୁ ଦେଖାଯାଉଛି, ଭଲ ଦେଖାଯାଉନି। ଦେଖନ୍ତୁ ବଡ଼ କୁମ୍ଭୀରଟା, ସବୁବେଳେ ଆମେ ଯିବା ଆସିବା ବାଟରେ ଏଇ କୁମ୍ଭୀରଟାକୁ ଦେଖିବାକୁ ପାଉ। ଏଇ ଦେଖନ୍ତୁ ସକାଳୁ ସକାଳୁ ଆମେ ବଡ଼ କୁମ୍ଭୀରଟା ଦେଖିବାକୁ ପାଇଲୁ। এইଭଳି କୁମ୍ଭୀର ଯଦି ସବୁବେଳେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମକୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଡେଲି ନୂଆ ନୂଆ କୁମ୍ଭୀରର ଦର୍ଶନ କରାଇବୁ ଆମେ। ଏଇ ଦେଖନ୍ତୁ ସକାଳୁ ସକାଳୁ କେତେ ବଡ଼ କୁମ୍ଭୀର, 20ରୁ 25 ଫୁଟ ହେଇଯିବ କୁମ୍ଭୀରଟା। ଏଇ ଦେଖନ୍ତୁ ଆମେ ଡିଷ୍ଟାନ୍ସରେ ଅଛୁ, ସେଥିପାଇଁ ଟିକେ କ୍ଲିୟର ଦେଖାଯାଉନି। ଦେଖନ୍ତୁ ବହୁତ ଦୂରରେ ଅଛି, କିନ୍ତୁ ମୁଁ ଜୁମ୍ କରି ଉଠଉଛି, ଦେଖିଲେ ନା।